ଯାହା ସତ୍ୟ ଜାଣିବାରେ ସାହାଯ୍ୟ କରେ, ଚଞ୍ଚଳ ମନକୁ ନିୟନ୍ତ୍ରଣ କରେ, ଆତ୍ମାକୁ ଶୁଦ୍ଧ କରେ, ତାକୁ ହିଁ ପ୍ରକୃତ ଆଧ୍ୟାତ୍ମିକ ଜ୍ଞାନ କୁହାଯାଏ। ଆଧ୍ୟାତ୍ମିକ ଜାଣିଥିବା ମଣିଷର କର୍ମ ଆଚରଣ ଭଲ ହିଁ ହୋଇଥାଏ। ଯାହାର ବିଚାର ଶୁଦ୍ଧ ତାହାର କର୍ମ ବି ଶୁଦ୍ଧ। ଯାହାର ବିଚାର ଶୁଦ୍ଧ ନୁହେଁ ତାହାର କର୍ମ ବି ଶୁଦ୍ଧ ନୁହେଁ। ଜଣେ ଆଧ୍ୟାତ୍ମିକ ସାଧୁ ବିଚାରଧାରା ମଣିଷ ହିଁ କୌଣସି ଭଲ ବିଚାରର ବାସ୍ତବିକ ଅର୍ଥ ବୁଝିପାରେ। ଜଣେ ସୀମିତ ଚିନ୍ତାଧାରା ମଣିଷ କେବଳ ଶବ୍ଦ ପଢ଼େ କିନ୍ତୁ ଅର୍ଥ ବୁଝିପାରେ ନାହିଁ। ଅର୍ଥ ତ କେବଳ ଜଣେ ସାଧୁ ବିଚାରଧାରା ମଣିଷ ହିଁ ବୁଝିପାରେ। କିଛି ଭଲ ଲୋକ ସମୁଦ୍ର ଭଳି, ତାଙ୍କର ବିଚାରର ଗଭୀରତା ସମସ୍ତେ ବୁଝିପାରନ୍ତି ନାହିଁ, ଭୁଲ ବୁଝି ନିଅନ୍ତି, କିନ୍ତୁ ସେମାନେ କେବେ ଭୁଲ ହୋଇନଥାନ୍ତି। ଲୋକେ ତାଙ୍କ ବିଷୟରେ ଜାଣିବାକୁ ତ ପ୍ରୟାସ କରନ୍ତି, ତଥାପି ସମ୍ପୂର୍ଣ୍ଣ ବୁଝିପାରନ୍ତି ନାହିଁ। କେହି ମୋତେ ଖରାପ ଭାବୁଛି ଭାବୁ, ସେଇଟା ତାହାର ମାନସିକତା, କିନ୍ତୁ ମୁଁ କାହାର ମନ୍ଦ ଚିନ୍ତା କରିବି ନାହିଁ, କୌଣସି ଭୁଲ କାର୍ଯ୍ୟ କରିବି ନାହିଁ, ଏହା ମୋର ଧର୍ମ।